ଦୁଇକେ ଦୁଇ ଦୁଇଲେ ଚାରି ଦୁଇ ତିନି ଛଅ ଦୁଇ ଚଉ ଆଠ ଦୁଇ ପଞ୍ଚା ଏକ ପନ୍ଦର ଦୁଇ ଶୂ ଏକ ଦୁଇ ବାର ଦୁଇ ସତା ଏକ ଚାରି ଚଉ ଦୁଇ ଅଠର ଏକ ଛଅ ଷୋହଳ ଦୁଇ ନୂଆ ଏକ ଆଠ ଅଠର ଦୁଇ ଦଶ ଦୁଇ ଦଶ ନଅ କୋଡ଼ିଏ ତିନିକେ ତିନି ତିନି ଦୁଇଲେ ଛଅ ତିନି ତିନି ନଅ ତିନି ଚଉ ଏକ ଦୁଇ ବାର ତିନି ପଞ୍ଚା ଏକ ପାଞ୍ଚ ପନ୍ଦର ତିନି ଷୋଳ ଆଠ ଅଠର ତିନି ସତା ଏକ ଏକୋଇଶ ତିନି ଅଠର ଏକ ଚାରି ଚଉ ତିନି ନୂଆ ଦୁଇ ସାତ ସତେଇଶ ତିନି ଦଶ ତିନି ଅଠର ଚାରିକେ ଚାରି ଚାରି ଦୁଇଲେ ଆଠ ତିନି ଏକ ଦୁଇ ବାର ଚାରି ଚଉ ଛଅ ଷୋହଳ ଚାରି ପଞ୍ଚା ଦୁଇ ଦଶ କୋଡ଼ିଏ ଚାରି ଷୋହଳ ଦୁଇ ଚାରି ଚବିଶ ଚାରି ସତା ଦୁଇ ଆଠ ଅଠେଇଶ ଚାରି ତିନି ଦୁଇ ବତିଶ ଚାରି ନୂଆ ଦୁଇ ବତିଶ ଚାରି ଦଶ ଚାରି ଶୂନ ଚାଳିଶ ପାଞ୍ଚକେ ପାଞ୍ଚ ପାଞ୍ଚ ଦୁଇଲେ ଶୂନ ଦଶ ପାଞ୍ଚ ତିନି ଏକରେ ପାଞ୍ଚ ପନ୍ଦର ପାଞ୍ଚ ଦୁଇରେ ଶୂନ କୋଡ଼ିଏ ପାଞ୍ଚ ପଞ୍ଚା ଦୁଇରେ ପାଞ୍ଚ ପଚିଶ ପାଞ୍ଚ ଷୋହଳ ତିନି ଶୂନ ତିରିଶ ପାଞ୍ଚ ସତା ତିନି ପାଞ୍ଚ ପଇଁତିରିଶ ପାଞ୍ଚ ଆଠ ଚାରି ଶୂନ ଚାରି ପାଞ୍ଚ ନୂଆ ଚାରି ପାଞ୍ଚ ପଇଁଚାଳିଶ ପାଞ୍ଚ ଦଶ ପାଞ୍ଚ ଶୂନ ପଚାଶ ଛକେ ଛଅ ଛଅ ଦୁଇଲେ ଏକ ଦୁଇ ବାର ଛଅ ତିନି ଏକରେ ଆଠ ଅଠର ଛଅ ଚଉ ଦୁଇ ଚାରି ଚବିଶ ଛଅ ପଞ୍ଚା ତିନି ଶୂନ ତିରିଶ ଛଅ ଷୋହଳ ତିନି ଛଅ ଛତିଶ ଛଅ ସତା ଚାରି ଦୁଇ ବୟାଳିଶ ଛଅ ଅଠର ଚାରି ଆଠ ଛଅ ନୂଆ ପାଞ୍ଚ ଚାରି ଚଉବନ ଛଅ ଦଶ ଛଅ ଶୂନ ଷାଠିଏ ସାତକେ ସାତ ଦେଲେ ଚଉଦ ସାତ ଦୁଇରେ ଏକ ଏକୋଇଶ ସାତ ଚଉ ଦୁଇରେ ଆଠ ଅଠେଇଶ ସାତ ପାଞ୍ଚ ପଇଁତିରିଶ ସାତ ଷୋହଳ ଚାରି ଦୁଇ ବୟାଳିଶ ସାତ ସତା ଚାରି ଅଣଚାଶ ସାତ ଅଠର ପାଞ୍ଚ ଛଅ ଛପନ ସାତ ନୂଆ ଛଅ ତିନି ତେଷଠି ସାତ ଦଶ ସାତ ଶୂନ ସତୁରି ଆଠକେ ଆଠ ଆଠ ଦୁଇଲେ ଏକ ଛଅ ଷୋହଳ ତିନି ଦୁଇ ଚାରି ଚବିଶ ଆଠ ଚଉ ତିନି ଦୁଇ ବତିଶ ଆଠ ପଞ୍ଚା ଚାରି ଶୂନ ଚାଳିଶ ଆଠ ଷୋହଳ ଚାରି ଆଠ ଅଠଚାଳିଶ ଆଠ ସତା ପାଞ୍ଚ ଛଅ ଛପନ ଆଠ ଅଠର ଛଅ ଚାରି ଚଉସ୍ତରୀ ଆଠ ନୂଆ ଛଅ ଛତିଶ ଆଠ ଦଶ ଆଠ ଶୂନ ଅଶୀ ନଅକେ ନଅ ନଅ ଦୁଇଲେ ଆଠ ଅଠର ନଅ ତିନି ଦୁଇ ସାତ ସତେଇଶ ନଅ ଚଉ ଛଅ ଛତିଶ ନଅ ପଞ୍ଚା ଚାରି ପାଞ୍ଚ ପଇଁଚାଳିଶ ନଅ ଷୋହଳ ଚାରି ପାଞ୍ଚ ପଇଁଚାଳିଶ ନଅ ସତା ନଅ ପାଞ୍ଚ ଚାରି ଚଉବନ ପାଞ୍ଚର ଚାରି ଚଉବନ ନଅ ସତା ଛଅ ତିନି ତେଷଠି ନଅ ଅଠର ସାତ ଦୁଇ ବାସ୍ତରି ନଅ ନୂଆ ଆଠ ଏକ ଏକାଅଶୀ ନଅ ଦଶ ନଅ ଶୂନ ନବେ ତାପରେ ଦଶକେ ଦଶ ଦଶ ଦୁଇଲେ ଦୁଇରେ ଶୂନ କୋଡ଼ିଏ ଦଶ ତିନି ତିନି ଶୂନ ତିରିଶ ଦଶ ଚଉ ଚାରି ଶୂନ ଚାଳିଶ ଦଶ ପଞ୍ଚା ପାଞ୍ଚ ଶୂନ ପଚାଶ ଦଶ ଷୋହଳ ଛଅ ଶୂନ ଷାଠିଏ ଦଶ ସତା ସାତ ଶୂନ ସତୁରି ଦଶ ଅଠର ଆଠ ଶୂନ ଅଶୀ ଦଶ ନୂଆ ନଅ ଶୂନ ନବେ ଦଶ ଦଶ ଶହେ ତାପରେ ମୋ ପରୀକ୍ଷା ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ଲାଇନ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ।